ଲକ୍ଷ୍ମୀର ଆଉ ମାଙ୍କ ଆଶୀର୍ବାଦରୁ ବହୁତ ଧୁମଧାମରେ ଭସାଣି ହେଉଛି। ତାପରେ ନୂତନ ଶିବ ଠାକୁର ପୁରା ଜୀଅନ୍ତ ଶିବ ଠାକୁରଙ୍କ ଭଳିଆ ଦେଖାଯାଉଛନ୍ତି। ବହୁତ ଆନନ୍ଦ ଲାଗୁଛି ଏଠି, ଆମେ ଖୁସିରେ ଅନୁଭବ କରୁ। ନମସ୍କାର, ଅଗ୍ରଶ୍ରେଣୀ କଥା ସ୍ୱାଗତ କରୁଛି। ଦେଖନ୍ତୁ ଆଜି ଯେଉଁ ଭସାଣି ଉତ୍ସବରେ ଢେଙ୍କାନାଳବାସୀ କେତେ ଖୁସି। ଆମ ଆନନ୍ଦ ବଜାର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଦୁଇଟି ଗ୍ରୁପ ହରିୟାଣାରୁ ଡାକିଛୁ ଏବଂ ଗୋଟେ ମହାକାଳ ଆଉ ଗୋଟେ ମହାଶିବ। ସମସ୍ତେ ଦେଖିକି ବହୁତ ଖୁସି, ଆପଣମାନେ ଦେଖୁଥିବେ କେତେ ଜନଗହଳି ଅଛନ୍ତି। ଆମ ଆନନ୍ଦ ବଜାର ପୂଜା କମିଟି ଏ ବର୍ଷ ଶ୍ରେଷ୍ଠ ଭଳି ଭାବରେ ହନୁମାନ ବେଶ, ଶିବ ବେଶ ଏବଂ ମା କାଳୀଙ୍କ ବେଶ ମଧ୍ୟ ସମସ୍ତେ